ଲୋକମୟ ଏଟିଏମ୍ କାର୍ଡ 6ଟା ମୟ। हेलो गाइस, जय जगन्नाथ। आज फुलर छतिया काली
अरे गला कुछ चली जोड़ी सोना का मेरा आसूजी अरे आसूजी सोना का मेरा आसूजी बिजली
নাই ହେଇଛି ତ ଭଲ ହେଇଛି ନା ହେଇନି ସତ କହିବ ହେଇଛି ନା ହେଇନି ଏ ବର୍ଷ ଭଲ ହେଇଛି ନା ଖରାପ ହେଇଛି ପଇସା ମା ହଁ ଲୋକ ମା ହଁ ଏଟିଏମ୍ କାର୍ଡ 6ଟା ମା ରେଡି ଆଉ ଆର ବର୍ଷ ଆଠୁ ଭଲ ହବ ନା ଖରାପ ହବ ଆଠୁ ଭଲ ହବ ନା ଖରାପ ହବ ଭଲ ହବ ତ ହବ ତ ଇଜ୍ଜତ ରହିବ ତ ସୋଲର କା ରେଡି ଟୋଟାଲ ଏ ବର୍ଷ 8 ଲକ୍ଷ ବଜେଟ୍ ଆର ବର୍ଷ 10 ଲକ୍ଷ ବଜେଟ୍ ହବ ହବ ତ ହବ ତ ଜୟ ଜଗନ୍ନାଥ ରେଡି